ତାଙ୍କୁ ଯିଏ ଯେବେ ବି ପଚାରୁଥିଲେ ଆପଣ କେମିତି ଅଛନ୍ତି, ସେ କହୁଥିଲେ ମୁଁ ଖୁସିରେ ଅଛି। ତାଙ୍କ ହସ ହସ ମୁହଁ ସହ ଏଭଳି କହିବା ପଛର କାରଣ ଥିଲା, ସେ ରହୁଥିବା ବାସଭବନର ନାଁ ଥିଲା ଖୁସି। କିନ୍ତୁ ଏବେ ପରଲୋକରେ ପଦ୍ମଶ୍ରୀ ରାଧାମୋହନ, ପରିବାର ଦୁଃଖରେ ସମ୍ପର୍କୀୟ ଓ ତାଙ୍କୁ ଜାଣିଥିବା ଲୋକ ମର୍ମାହତ। ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସେ ଥିଲେ ପ୍ରେରଣା। ସତ୍ୟନଗର ଶ୍ମଶାନରେ ତାଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଅନ୍ୟମାନଙ୍କ ପାଇଁ ସିଏ ବହୁତ କିଛି ଥିଲେ, କାହାର ଟିଚର ଥିଲେ, କାହା ପାଇଁ ପ୍ରେରଣା ଥିଲେ, ମୋର ତ ଜନ୍ମଦାତା ଥିଲେ। ଜନ୍ମରୁ ତାଙ୍କୁ ବଡ଼, ଆମକୁ ବଡ଼ କରିଛନ୍ତି। ତାଙ୍କର ସବୁ ଇନ୍ସପାଇରେସନ୍ ଆମ ପାଖରେ ଅଛି, ଛାଡ଼ିକି ଯିବାଟା ଆକ୍ସେପ୍ଟ କରିପାରୁନୁ ଆମେ। ଅନ୍ନଦାତାଙ୍କ ପାଇଁ ସେ ଥିଲେ ଆଶାର ନୂଆ କିରଣ। ସେ ଥିଲେ ଜୈବିକ କୃଷିର ପ୍ରବକ୍ତା ପ୍ରଫେସର ରାଧାମୋହନ। ଚାଷୀ ଓ ସମାଜ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ନୟାଗଡ଼ ରୋହିବାଙ୍କରେ ଥିବା ସମ୍ଭବ ଥିଲା ରାଜ୍ୟ ଚାଷୀଙ୍କ ପାଇଁ ମୁକ୍ତାକାଶ ପ୍ରଶିକ୍ଷଣ କେନ୍ଦ୍ର। ବିଗତ 10 ବର୍ଷ ଧରି ଓଡ଼ିଶା ପରିବେଶ କଂଗ୍ରେସର ସେ ନେଉଥିଲେ ନେତୃତ୍ୱ। ସମ୍ଭବ ଅନୁଷ୍ଠାନ ଗଢ଼ି ବଞ୍ଚ ଜମିରେ ଭରିଥିଲେ ସବୁ ଜିମା। ନୟାଗଡ଼ ଜିଲ୍ଲା ଜଙ୍ଗଲ ଓ ପରିବେଶ ସଜାଡ଼ିବାରେ ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ବିଷମୁକ୍ତ ଚାଷକୁ ନେଇ ସେ ନିୟମିତ ସ୍ତମ୍ଭ ଲେଖୁଥିଲେ। ଓଡ଼ିଶାର ଏନ୍ଜିଓମାନଙ୍କର ନେଉଥିଲେ ନେତୃତ୍ୱ। ରାଜ୍ୟ ସୂଚନା କମିଶନର ଭାବେ ଦାୟିତ୍ୱ ସମ୍ଭାଳିଥିଲେ। 2020ରେ ପାଇଥିଲେ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ। ପୁରୀ ଏସ୍ଏସ୍ସି କଲେଜରେ ଅଧ୍ୟକ୍ଷ ପଦରୁ ନେଇଥିଲେ ଅବସର। ମହାମାରୀ କରୋନାର ପ୍ରଥମ ଲହର ସମୟରେ ସେ ଅନେକ ସଚେତନତା ଧର୍ମୀ ସ୍ତମ୍ଭ ଲେଖିଥିଲେ। ଆମର ସଡ଼ୁ ଥିଲେ, ବଡ଼ ସଡ଼ୁ, ଭାରି ଶାନ୍ତଶିଷ୍ଟ, ବହୁତ ଦୟାବାନ, ସମ୍ଭବ ଆଶ୍ରମ କରିଛନ୍ତି। ସେ ଚାଲିଗଲେ ବହୁତ ତାଙ୍କର ପରିବାର ସମସ୍ତେ ହତାଶରେ ଜଳୁଛନ୍ତି। ଏଇ ଯେଉଁ କ୍ଷତିଟା, ଏଇଟାକୁ କେବେ ପୂରଣ କରିହେବନି। ଏବଂ ପ୍ରଫେସର ରାଧାମୋହନ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ, ସେ ଗୋଟେ ଆନ୍ଦୋଳନର ପୁରୋଧା ଥିଲେ। ଏବଂ ଓଡ଼ିଶାରେ ପରିବେଶ ଆନ୍ଦୋଳନ ହେଉ, ଆମର ପରିମଳ ଆନ୍ଦୋଳନ ହେଉ, ସୂଚନା ଆନ୍ଦୋଳନ ହେଉ, ସବୁଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଏଭଳିଆ ଯେଉଁ କ୍ଷତି, ସେଇ କ୍ଷତିର ତ କିଛି ଆମର ଭାଷା ନାହିଁ, କିନ୍ତୁ ସେ ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି, ଯେମିତି ସମ୍ଭବ କରିଛନ୍ତି, ସମ୍ଭବର ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଗୋଟେ ବିକଳ୍ପ ତିଆରି କରିଛନ୍ତି, ସବୁଜ ବିକଳ୍ପର, ସେଇଟାକୁ, ଏଇଟା ଆମ ରାଜ୍ୟ ନୁହଁ, ଦେଶ ନୁହଁ, ଆନ୍ତର୍ଜାତିକ ସ୍ତରରେ ସମସ୍ତେ ସେ ଯେଉଁ ଏକ୍ସପେରିମେଣ୍ଟର କୁ ଅନେଇକି ରଖିଛନ୍ତି, ତା'ର ରେଜଲ୍ଟ କ'ଣ ହେବ। ଓଡ଼ିଶା ପରିବେଶ କଂଗ୍ରେସର ସେ ଜଣେ ମୁରବୀ ଥିଲେ। 12 ବର୍ଷ ଧରିକି ଆମେ ଓଡ଼ିଶା ପରିବେଶ କଂଗ୍ରେସ ଆୟୋଜନ କରିକି ଆସୁଛୁ, ଏବଂ ଯେଉଁଥିରେ ଦେଶର ଏବଂ ଦେଶ ବାହାରର ଅନେକ ପରିବେଶବିତ୍ ଆମ ସାଙ୍ଗରେ ଜଡ଼ିତ ହୋଇକି ଅଛନ୍ତି। ଏବଂ ସେହି ସମସ୍ତ ପ୍ରକ୍ରିୟାରେ ରାଧାମୋହନ ସାର୍ ଥିଲେ ଜଣେ ମୁରବୀ ଆମର। ସବୁଠୁ ବଡ଼ କଥା ହେଉଛି, ପରିବେଶର ଯେଉଁ ଅବକ୍ଷୟ, ଯେଉଁ ବିଲକ୍ଷଣ ବର୍ତ୍ତମାନ ଦେଖାଦେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ବିଶେଷ କରିକି ଛୋଟ ପିଲାଙ୍କ ପାଖରେ, ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା ଦୃଷ୍ଟିରୁ ତାଙ୍କର ଯେଉଁ କମ୍ୟୁନିକେସନ୍, ବା ସେ ଯେଉଁଭଳି ଭାବରେ ଭାଷଣ ଦେଉଥିଲେ, ଯେଉଁଭଳି ଭାବରେ ଲେଖୁଥିଲେ, ତାହା ସେଭଳି ଲୋକ ଆମେ ବର୍ତ୍ତମାନ ପାଇବା ନାହିଁ ଓଡ଼ିଶାରେ। 78 ବର୍ଷରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ପଦ୍ମଶ୍ରୀ ରାଧାମୋହନଙ୍କ ଦେହାନ୍ତ। ଖବର ଜାଣିବା ପରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ। ନିମୋନିଆରେ ଆକ୍ରାନ୍ତ ରାଧାମୋହନଙ୍କ ଦେହାନ୍ତ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ନୟାଗଡ଼ରୁ ଶିବରା ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।